ଧାନ ର କଟନି ଛଟନି କରିକି ପଇସା କମେଇଛନ୍ତି ବୋଧେ, ସେମାନଙ୍କ ଘରେ ରେଡ୍ ହେଇଛି ବୋଲି ଲୋକ କହୁଛନ୍ତି। ଆମେ ତ ଜାଣିନୁ, ଆମେ ତ ଟିଭିରୁ ଜାଣିଲୁ। ବିଜେଡି କଣ କହିଲେ କଣ ହବ, ଲୋକ କଣ କହୁଛନ୍ତି। ବିଜେଡି ଆମ ପ୍ରଭୁ ନୁହେଁ, ପ୍ରଭୁ ହେଲେ ମହାପ୍ରଭୁ ଜଗନ୍ନାଥ। ଲୋକ କହୁଛନ୍ତି ଯେ ସେ ଧାନ କଟନି ଛଟନି ଯୋଉ ତାଙ୍କର ଅଖାରୁ ସୁତୁଲିରୁ ବସ୍ତାରୁ ଟ୍ରାନ୍ସପୋର୍ଟେସନରୁ ଯିଏ ପଇସା ନେଇ ଯାଇଛନ୍ତି, ସେ ପଇସା ସେମାନଙ୍କ ଘରୁ ବୋଧେ ରେଡ୍ ହେଇଛି, ସେମାନେ ଲୋକ ଭାବୁଛନ୍ତି। ହଁ ଆଜ୍ଞା, ଆମେ ଚା ପିଇବାକୁ ଯାଉଥିଲୁ, ଦେଖିଲୁ ଯେ ଏଠି ଗୋଟେ କ'ଣ ଗହଳି ହେଇଛି, ଡିସକାଉଣ୍ଟ ସେଲ୍ ଚାଲିଛି ବୋଧେ, ସେଥିପାଇଁ ଆମେ ଭିତରକୁ ପଶି ଆସିଲୁ। ଆସିକି ଯେ ଆମେ ଭାବିଲୁ ବୋଧେ ଆମେ ବି ଦୁଇ ଚାରିଟା କିଣିଦେବୁ, କାହିଁକିନା 15 ଦିନ ହେଲା ଘରୁ ଆସିଲୁଣୁ, ଏଇଠି ଜିନିଷ ମିଳୁଛି ବୋଲି ପଶି ଆସିଲୁ। ହଁ ମୁଁ ଏଇଠି ଜିନ୍ସଟା ଦେଖୁଥିଲି, ଭଲ ଜିନିଷ ଅଛି, ସେଇଟା ନେବି ବୋଲି ଆଉ।